ଗୋଟେ ଗାଁରେ ଛୋଟିଆ ପରିବାରଟିଏ ଥାଏ। ସେ ପରିବାରରେ 5-6 ବର୍ଷର ଛୁଆଟିଏ ଥାଏ। ସେ ଛୁଆଟି ପ୍ରତ୍ୟେକ ସପ୍ତାହରେ ଗାଁ ଛକରେ ସନ୍ଧ୍ୟାବେଳେ ବସୁଥିବା ଗାଁ ହାଟକୁ ତା ବାପା ସହିତ ଯାଇଥାଏ। ଥରେ କୌଣସି କାରଣରୁ ବାପା ଘରେ ନଥିଲେ ତ ସେ ତା ଜେଜେ ବାପାଙ୍କ ସହିତ ଗାଁ ହାଟକୁ ଯାଇଥାଏ। ଜେଜେ ନାତିର ଯୋଡି। ଜେଜେ ବାପାର ହାତ ଧରିକି ଛୁଆଟି ପୁରା ହାଟ ଘୁରେ। ଶେଷରେ ଜେଜେ ବାପା ନାତିର ମନ ପସନ୍ଦର ଖାଇବା ଜିନିଷ କିଣିବା ପାଇଁ ଗୋଟେ ଦୋକାନକୁ ଯାଏ। ନାତି ବହୁତ ଖୁସି। ଜେଜେ ବାପା ଦୋକାନୀକୁ 25 ଗ୍ରାମ ସେ ଖାଇବା ଜିନିଷଟି ମାଗେ। ଦୋକାନୀ ମନା କରିଦିଏ, କୁହେ, 50 ଗ୍ରାମର ତଳକୁ ଆମର ବିକ୍ରି ନାହିଁ, ମିନିମମ୍ 50 ଗ୍ରାମ ନେବାକୁ ହବ। ଜେଜେ ତା ପକେଟକୁ ଦେଖେ। 50 ଗ୍ରାମ କିଣିବା ପାଇଁ ଯେତିକି ପଇସା ଦରକାର, ସେତିକି ତା ପାଖରେ ଥାଏ। ସେ ପଇସା ସବୁ ଦୋକାନୀକୁ ଦେବା ପୂର୍ବରୁ ହଠାତ୍ ତାର ମନେ ପଡେ, କିଛି ଜରୁରୀ ସଉଦା କିଣିବା ପାଇଁ ସେ ଭୁଲି ଯାଇଛି। ସେ ସଉଦା ସବୁ ଯଦି ସେ ନେବନି, ତେବେ ରାତିରେ ଘରେ ଚୁଲି ଜଳିବ ନାହିଁ। ଜେଜେ ଦୋକାନୀର ମୁହଁକୁ ଦେଖେ ଆଉ ମୋ ମୁହଁକୁ ଦେଖେ। ହଁ, ମୋ ମୁହଁକୁ। ସେ ଛୋଟ ଛୁଆଟି ହେଉଛି ମୁଁ ନିଜେ। ଏ ଟ୍ରୁ ଷ୍ଟୋରିଟି ହେଉଛି ମୋ ନିଜର। ମୋ ହାତକୁ ଜୋରରେ ଟାଣିକି ଜେଜେ ମତେ ସେଠୁ ନେଇକି ଚାଲି ଆସେ। ମୁଁ ସେଦିନ ବିନା ଲୁହରେ ଜେଜେକୁ କାନ୍ଦିବାର ଦେଖିଥିଲି। ଆମେ ଦି ଭାଇ, ମୁଁ ହଉଛି ସାନ, ଜେଜେଙ୍କର ସବୁଠୁ ଅଧିକ ଗେହ୍ଲା। ଆମେ ଯେତେବେଳେ ଘରୁ ବାହାରୁଥିଲୁ ହାଟକୁ ଯିବା ପାଇଁ, ମୁଁ ସେଇ ସମୟରୁ ଜେଜେକୁ ସେ ଖାଇବା ଜିନିଷଟା କିଣିବା ପାଇଁ ମୁଁ ଜିଦ୍ କରୁଥିଲି। ଘରୁ ବାହାରିକି ହାଟରେ ପହଞ୍ଚିକି ହାଟରେ ଘୁରିବା ଭିତରେ ମୁଁ କମ୍ ସେ କମ୍ 15-20 ଥର ଜେଜେଙ୍କୁ ସେ ଜିନିଷଟା କିଣିବା ପାଇଁ ମୁଁ କହିସାରିଥିବି। ଗୋଟେ ସାମାନ୍ୟ ଖାଇବା ଜିନିଷ କିଣିଦେଇ ନପାରି ତା ନାତି ସାମ୍ନାରେ ଜେଜେ ତାର ଆର୍ଥିକ ଅସମର୍ଥତାକୁ ସ୍ୱୀକାର କରିପାରୁନଥାଏ ଆଉ ସେ କାନ୍ଦି ପକାଇଥାଏ। ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢୁଥିଲି, ଜେଜେ ତ ଦୁନିଆ ଛାଡ଼ିକି ଚାଲିଗଲେ, କିନ୍ତୁ ଯେତେବେଳେ ମୋତେ ପଢ଼ିବା ପାଇଁ ଇଚ୍ଛା ହୁଏନି ବା ଯେତେବେଳେ ମୋତେ ଲାଗେ କି ମୁଁ କିଛି ବାହାନା କରିକି ନିଜକୁ ଠକୁଛି, ସେତେବେଳେ ଏ ଘଟଣାଟି ମୋର ମନେ ପଡ଼େ। ଜେଜେ ବିନା ଲୁହରେ କାନ୍ଦୁଥିବାର ସେ ଚେହେରାଟା ମୋ ଆଖି ସାମ୍ନାକୁ ଚାଲି ଆସେ ଆଉ ମୋତେ ପଢ଼ିବା ପାଇଁ ମୋଟିଭେସନ ମିଳିଯାଏ। ତ ତୁମେ ଯଦି ଜଣେ ଗରିବ ପିଲା, ତେବେ ତୁମର ମୋଟିଭେସନ କ'ଣ ଦରକାର? ତୁମର ସବୁଠୁ ବଡ଼ ମୋଟିଭେସନ ହେଉଛି ମନି।